আজি নূত ভিডিঅ'টো আপোনাক স্বাগত যদি ভিডিঅ'টি ভাল লাগে চানেলটো সবসক্ৰাইব কৰিব ভুল আজি ভিডিঅ'ৰ টপিক সাধুসন্থ আশীৰ্বাদ মিলে আমাক কম মিঠাই ভিডিঅ'টি আৰম্ভ কৰিব এক যুৱক শ্ৰেষ্ঠ তাজী ব্ৰাহ্মণ কূলৰে জন্ম হৈ থাকে কিন্তু দুখৰ বিষয় বাল্যৱস্থাৰু খৰাপ অভ্যাস পঢ়ি সংস্কাৰ ভুৰি যায় খৰাব ৰাস্তা চলি যায় খৰাপ বুদ্ধি কৰি পৰধন লুণ্ঠন কৰে যা মি ସେଥିରେ ପରିବାର ପ୍ରତିପୋଷଣ କରିଥାଏ ଦିନେ ସପ୍ତୋଷୀ ସେହି ଜଙ୍ଗଲ ବାଟ ଦେଇ ଯାଇଥିଲେ ସେମାନଙ୍କର ବେଶାଭୂଷଣ ଦେଖି ଲୋଭରେ ଦଶୁ ଅନୁସରଣ କଲା ରାସ୍ତାରେ ଅଟକାଇ ସେମାନଙ୍କୁ ଲୁଣ୍ଠନ କରିବାକୁ ଉଦ୍ୟୋଗ କରିବା ସମୟରେ ଋଷିମାନେ ସ୍ନେହପୂର୍ବକ କହିଥିଲେ ଆରେ ଭାଇ ଆମ ପାଖରେ କ'ଣ ବା ଅଛି ତୁମେ ବୃଥା ବାଟରେ କାହିଁକି ହତ୍ୟା ଲୁଣ୍ଠନ କରି ଅପରାଧ କାମରେ ଲିପ୍ତ ରହୁଛ ଜୀବହତ୍ୟା ମହାପାପ यही पाप क्या कले नरकै पड्वा ऋषि मेहापूर्ण बाणी जुवकर हृदयको छुइँला निज दुःख विषयले सूचाइले मोर बड म यहाँ पर पान पोषण गर्यो आएर अन्यपन्थाुट गरि धन ननिए म भोक मरिजे एकसी म तुमे जो मै यही भयङ्कर पाप गर् ସେମାନେ ଏ ପାପର ଭୋଗିଦାରୀ ହେବେ ନାହିଁ ଭଲ ଭାବରେ ପଚାରି ଆସ ସେ ପର୍ଯ୍ୟନ୍ତ ଆମେମାନେ ଏଇଠାରେ ଅଛୁ ଦଶୁ ଘରକୁ ଆସି ଜଣ ଜଣ କରି ପରିବାରକ ସମସ୍ତଙ୍କୁ ପଚାରିଲା ହେଲେ ସମସ୍ତଙ୍କ ମୁଖରେ ସେହି ଗୋଟିଏ ଉତ୍ତର ଥିଲା ଆମମାନଙ୍କ ପାଳନ ପୋଷଣ ଦାୟିତ୍ୱ ତୁମର କର୍ତ୍ତବ୍ୟ ସେଥିରୁ ଆମକୁ କ'ଣ ମିଳିବ ଆମେ କାହିଁକି ସେ ପାପରେ ଭାଗିହେବୁ ସେହି କ୍ଷଣରେ ଦଶଙ୍କ ଜ୍ଞାନ ଉଦୟ ହୋଇଗଲା ନିଜର ଭୁଲ ବୁଝିପାରିଥିଲେ ଶୁକ୍ଲୋଗାନିକ ପ୍ଳ ହୋଇ ହୋଇ ସପ୍ତର୍ଷୀ ନିକଟକୁ ଆସି ସେମାନଙ୍କର ବନ୍ଧନ ତତ୍କ୍ଷଣତଃ ଖୋଲିଦେଇଥିଲେ ପାଦ ତଳେ ପଡ଼ିଯାଇ ଏହି ଘୋରପାପରୁ ମୁକ୍ତି ଉପାୟ ପଚାରିଥିଲେ ରାମ ନାମ ଜପ କରି ଏଥିରୁ ଉଦ୍ଧାର ପାଇବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ ହେଲେ ଦଶଟି ଘୋର ପାପ କାରଣରୁ ରାମ ନାମ ଉଚ୍ଚାରଣ କରିପାରିନଥିଲା ମରା ମରା ଜପ କରିବାକୁ କହି ସପ୍ତର୍ଷୀକୁ ଚାଲିଯାଇଥିଲେ ଏହି ଭିତରେ ଦୀର୍ଘ ବର୍ଷ ବିତିଗଲା ଦଶ ଯୁବକଟି ସେହିପରି ମରାମରା ଜପ କରୁଥାନ୍ତି କର୍ମେ ତା ଉପରେ ବାଲ୍ମିକି କିଛି ଦିନ ବିତିଗଲା ପରେ ସପ୍ତଷି ସେହି ବାଟ ଦେଇ ଫେରିବା ସମୟରେ ଗୁହିଙ୍କା ଭିତରୁ ରାମ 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 ଶବ୍ଦ ଶୁଣିବେ ଥିଲେ ଯୁବକ ଜଣକ ହୁଙ୍କା ଭିତରୁ ଅପୂର୍ବ ଜ୍ୟୋତି ଜ୍ୟୋତିଷ୍ମାନ ହୋଇ ବାହାରି ଆସିଥିଲେ ଋଷିମାନେ ତାଙ୍କର ନାମକରଣ ଦେଇଥିଲେ ବାଲ୍ମିକି উক্তহুংকা মুখৰ যে শ্লোক নিৰ্গত হৈ থাকে তা প্ৰথম শ্লোক বুলি কোৱা যায় বা মৰ্যাদা পুৰুষোত্তম শ্ৰী ৰাম জীৱন চৰিত্ৰ ৰচনা কৰিলে পৰৱৰ্তী সময়ৰ লোক অপবাদ ভয়ংকৰ সীতাং ৰামক নিৰ্বাচিত কলা সেই বালমীকী আশ্ৰম আশ্ৰমৰে হি দেৱী সীতা কৈ দৱকুশ জন্ম হৈছিল মহি বাল্কীকী আশ্ৰমৰে জন্মিত ଲବକୋଶଙ୍କ ରାମାୟଣ କଣ୍ଠ କରାଇଥିଲେ ଫଳରେ ସୀତାଙ୍କ ପବିତ୍ରତା ତଥା ଉଚ୍ଚ ଆଶୀର୍ବାଦକୁ ଲବକୋଶ ଦୁହିଁ ହିଁ ଶକ୍ତିଶାଳୀ ଢଙ୍ଗରେ ଉପସ୍ଥାପିତ କରିଥିଲେ ଦୁନିଆ ସମ୍ମୁଖରେ ଏହି ଗଣପର୍ବା ଆମକୁ ଏହି ଶିକ୍ଷା ଲାଭ ହେଲା ଯେ ମନୁଷ୍ୟ ନିଜେ ହିଁ ନିଜ କର୍ମର ଫଳ ଭୋଗ କରିବେ ପରିବାର ଲୋକ ଭୋଗ କରିନଥାଏ ଏଥିପାଇଁ ଅନ୍ୟ କୌଣସି ସମ୍ପର୍କୀୟ ବା ପରିବାର ଲୋକ ଭୋଗ କରିନଥାନ୍ତି